ଜୟ ଜଗନ୍ନାଥ ସାଙ୍ଗମାନେ, ଶ୍ୱେତା କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ମସଲା ଉପମା। ତା ପାଇଁ ମୁଁ ପେନରେ ସୁଜି ଗୋଟେ ଗିନା ଭାଜି ନେବି। ସୁଜିର କଲର ଚେଞ୍ଜ କରିବାନି, ସୁଜି ଭଜା ବାସ୍ନା ଆସିବା ଯାଏଁ ଭାଜି ନେବା। ଦେଖନ୍ତୁ, ଏହିପରି। ସେମ୍ ପେନରେ ସେମିଆ ଭାଜିବା। ସେମିଆ ଗୋଟେ ଗିନା ନେଇଛି। ଅଳ୍ପ ଘିଅ ଦେଇ ଭାଜିବା। ସେମିଆକୁ ମଧ୍ୟ ଗୋଲ୍ଡେନ କଲର ହେବା ପର୍ଯ୍ୟନ୍ତ ଭାଜିବା। ସେହି ପେନରେ 3 ଚାମଚ ତେଲ ଗରମ କରିବା। ଜିରା ଦେବା। ଫୁଟିଲା ପରେ ଆମ୍ବ କଷି ଅଦା, କଞ୍ଚା ଲଙ୍କାକୁ ଦେବା। ଭୃସଙ୍ଗ ପତ୍ର, ବୁଟ ଡାଲି, ବିରି ଡାଲି ଦେଇ ଗୋଟେ ମିନିଟ ଭାଜି ନେବା। ତାପରେ କଟା ପିଆଜ ଦେଇ ଭାଜିବା। ତାପରେ ମୁଁ ଏଠି ଭେଜିଟେବୁଲ ନେଇଛି। ଫୁଲକୋବି, ସୁଇଟ କର୍ନ, ଗାଜର, ମଟର, ବିନ୍ସ, ବିଟ୍ ଏସବୁକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଲୁଣ, ହଳଦୀ ଗୁଣ୍ଡ, ସବଜି ମସଲା, ଅଳ୍ପ ଚିନି ନେଇଛି। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ। ଏସବୁକୁ ମିଶାଇ କଭର କରି 5 ମିନିଟ କୁକ୍ କରିବା। ଦେଖନ୍ତୁ, ଭେଜିଟେବୁଲ୍ସ ଅଧା ସିଝିଗଲାଣି। ଏବେ ଟମାଟୋ ଦେଇ ପୁଣି କଭର କରି 2 ମିନିଟ କୁକ୍ କରିବା। ତାପରେ ପାଣି ଦେବା। ଭେଜିଟେବୁଲ, ସୁଜି, ସେମିଆ ସିଝିବା ପାଇଁ ଆବଶ୍ୟକ ଅନୁଯାୟୀ ମୁଁ ଏଠି ସେମ୍ ଗିନାରେ 4 ଗିନା ପାଣି ନେଇଛି। ପାଣି ଫୁଟିଗଲା ପରେ ଭଜା ସେମିଆକୁ ଦେବା। ସେମିଆ 2 ମିନିଟ ସିଝିବା ପରେ ସୁଜିକୁ ଦେବା। ସୁଜି ଦେଲା ବେଳେ ଗୋଟେ ହାତରେ ସୁଜି, ଅନ୍ୟ ଗୋଟେ ହାତରେ ଘାଣ୍ଟୁଥିବେ, ନହେଲେ ସୁଜି ଗୁଳା ହୋଇଯିବ। ଏହିପରି ଲୋ ଫ୍ଲେମରେ ଘାଣ୍ଟିବା ପାଣି ଶୁଖିବା ଯାଏ। ତାପରେ 2 ମିନିଟ କଭର କରି କୁକ୍ କରିବା। ତାପରେ ଘିଅ ଗୋଟେ ଚାମଚ ଉପରେ ଦେବା। ବାସ୍ନା ପାଇଁ ଘିଅକୁ ମିଶାଇ ନେବା। ଦେଖନ୍ତୁ, ଆମର ମସଲା ଉପମା ରେଡି ହୋଇଗଲା। ରେସିପିଟି ଭଲ ଲାଗିଲେ please like, share and subscribe ନିଶ୍ଚିତ କରିନେବେ। ଫେସବୁକରେ ଦେଖୁଥିଲେ ଫଲୋ କରିନେବେ। ରହୁଛି, ଧନ୍ୟବାଦ।